ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଯାଜପୁରର ଗୋଟେ ଛୋଟିଆ ଗାଁରେ ରହୁଛି। ଯେମିତିକି ଆପଣମାନେ ମୋତେ ଚିହ୍ନନ୍ତି, ତ ମୁଁ ଆପଣମାନଙ୍କୁ ଚିହ୍ନିବି। ତ ଆଜି ମୋର ଫାଷ୍ଟ ବ୍ଲଗ୍। ତ ବ୍ଲଗ୍ରେ ସକାଳୁ ସକାଳୁ ମୁଁ ଉଠିକି ପ୍ରଥମେ ଗାଧୁଆ ପାଧୁଆ ସାରି, ଠାକୁର ପୂଜା ସାରି, ଖାଇସାରି ଆପଣମାନଙ୍କ ସହିତ ବ୍ଲଗ୍ଟି ଷ୍ଟାର୍ଟ କରୁଛି। କାରଣ ଏତେ ସବୁ କାମ ଭିତରେ ଆପଣମାନଙ୍କୁ ଭିଡ଼ିଓ କରିବି, ତ ଆପଣମାନଙ୍କୁ ଟିକେ ତ ଟାଇମ୍ ଲାଗିବ। ତ ଫାଷ୍ଟ ବ୍ଲଗ୍ ଟିକେ ଆପଣମାନଙ୍କ ସହିତ ଗପସପ ହେବା ପାଇଁ ବି ଟାଇମ୍ ଦରକାର ନା, ତ ସେଥିପାଇଁ ସବୁ କାମ ସାରିଦେଇକି ମୁଁ ଆସିଯାଇଛି ଆପଣମାନଙ୍କ ସହିତ ଗପିବା ପାଇଁ। ତ ଚାଲନ୍ତୁ, ପ୍ରଥମେ ଦେଖିବା ଆମ ଘରେ ମୋ ବୋଉ କ'ଣ କରୁଛି। ତ ଆପଣମାନେ ଦେଖିପାରୁଥିବେ, ଏଇଠି ବୋଉ ତାର ଯାତ୍ରା ଲଗେଇକି ସେଠି ତାର ସେ ତାର ଏଠି କ'ଣ ତାର କାମ ଚଲେଇଛି। ଆଉ ଗୋଟେ ପିଲା ଦେଖନ୍ତୁ, ମୁଁ ଭିଡ଼ିଓ ବନଉଛି ବୋଲି ସେଟା ବିରି ସହିତ ମୁଢ଼ି ମିଶେଇ ସାରିଛି। କି ମୁଢ଼ି? ନଳି ମୁଢ଼ିଟା। ପାଛୁଡ଼ି ଦେଲେ ଭାଜିବନି। ଏସବୁ ବସିକି ପାଛୁଡ଼ି ମୁଁ କାମ ଲାଗିଲା, ଆଉ କ'ଣ କରିବି? ମୁଁ ଜାଣିନି ଏଥିରେ ବିରି ଗୁଡ଼ା ଅଛି। ବସି ପାଛୁଡ଼ି ଦିଏ, କ'ଣ କରିବା? ଆଉ ଏପଟେ ଆମର ରୋଷେଇ ଚାଲିଛି। ବୋଉ, ଆଜି ଆଇଟମ୍ କ'ଣ? ଆଇଟମ୍ ଡାଲି ହେବ, ଆଳୁ ଚୋଖା ହେବ। ଆଉ କ'ଣ? ବାଇଗଣ ଟମାଟୋ ଗୋଟେ ଦଳା ହେବ। ଆଉ ଏଇଟା ହେଉଛି ମୋ ବେଡ଼ରୁମ୍, ଯେଉଁଟାକି ଆପଣ ବିଲକୁଲ ବି କମେଣ୍ଟ କରିବେନି, ଏଇଟା ଏମିତି ହିଁ ପଡ଼ିଥାଏ। କାରଣ ଜାଣିଥିବେ, ଝିଅ ପିଲାମାନେ ନିହାତି ଭାବରେ ଅଳିଆ କରି ରଖନ୍ତି। ମୁଁ ଜାଣିନି କାହା କଥା, ତ ମୁଁ ଅଳିଆ କରି ରଖେ, ତ ମନ ହେଲେ ସଫା କରେ। ଶୋଇଲା ବିଛଣା କିନ୍ତୁ ଝାଡ଼ିକି ରଖେ। ତ ଆପଣମାନେ ଦେଖିପାରିବେ ମୋ ବେଡ଼ରୁମ୍ରେ ଠାକୁର, କାରଣ ଆମର ଠାକୁର ଘର ହେଇନି। ଯେଉଁଟା ହେଇଥିଲା, ସେଇଟା ଆମର ଠାକୁରଙ୍କ ଟା କ'ଣ କହନ୍ତି, ଠାକୁରଙ୍କ ଘର ହେବା ପାଇଁ ଠିକ୍ ନଥିଲା, ତାଙ୍କ କୋଣ ଅଲଗା। ତ ଏଠି ଠାକୁର ଘର ହେଇସାରିଛି ଆଉ ମୁଁ ଠାକୁର ବି ପୂଜା କରି ସାରିଛି। ତ ଦେଖିପାରୁଥିବେ, ମୋ ଲାଇଟ୍ଟା ପକେଇଦିଏ। ତ ଆପଣମାନେ ଠାକୁରକୁ ପୂଜା କଲାବେଳେ ଫୁଲ ସଜାଡ଼ିବାକୁ ଭଲ ପାଆନ୍ତି କି ନାହିଁ, ନିହାତି କମେଣ୍ଟ କରିବେ। ତ ମୁଁ ବହୁତ ମାତ୍ରାରେ ଫୁଲ ସଜାଡ଼ି ଭଲ ପାଏ। ତ ଦେଖିପାରୁଥିବେ, ମୋ ଫୁଲ ଗୁଡ଼ା କେମିତି ସଜାଡ଼ିଛି। ଯେମିତି ନିଜେ ସଜଉଛନ୍ତି, ତ ସେମିତି ଠାକୁରଙ୍କୁ ବି ସଜାନ୍ତୁ, ସୁନ୍ଦର ବି ଦେଖାଯିବ ଆଉ ଖୁସି ବି ଲାଗିବ ସଜାଇଲେ। ଆମ ଘରେ ମାତ୍ର ଛଅ ଜଣ ଲୋକ: ବୋଉ, ମୁଁ, ଜେଜେ, ବାପା, ପୁଅ ଆଉ ଜଣେ ଦେଇ। ଦେଇଙ୍କର ବାହା ହେଇଛି। ବାପା କାମକୁ ଯାଇଛନ୍ତି, ଜେଜେ ଶୋଇଛନ୍ତି ଆଉ ବାକି ରହିଲା ବୋଉ। ବୋଉ ତ କାମ କରୁଛି, ଆପଣମାନେ ଦେଖି ସାରିଲେଣି। ତ ଆମ ଘରେ ବେଶୀ ଲୋକ ନାହାନ୍ତି, ଆମର ମାତ୍ର ଏତିକି ଅଛନ୍ତି। ଆଉ ଯେହେତୁ ମୁଁ ଭିଡ଼ିଓ କରିଛି ଆଉ ମୋ ମନ ବହୁତ ଖୁସି ଅଛି, ତ ସେଥିପାଇଁ ମୁଁ ଭାବିଛି ଆଜି ମୋ ବେଡ଼ରୁମ୍ଟା ସଜାଦେବି। ବେଶୀ କିଛି ଅଳିଆ ନାହିଁ, ବାସ୍ ଟିକେ ହିଁ ଅଳିଆ ଅଛି। ତ ଟିକେ ରୁହନ୍ତୁ, ଟିକେ ଅଳିଆ ଅଛି। ଏଇଠି ଫୋନ୍ଟାକୁ ରଖିଦେବା, ଯେମିତିକି ଆପଣମାନେ ମୋତେ କ୍ଲିଅରଲି ଦେଖିପାରିବେ। ବାସ୍ ଟିକେ ହିଁ ଅଳିଆ ଅଛି, ତ ଅଳିଆକୁ ସଜାଡ଼ି ଦେବା। ମୁଁ ଜାଣିନି, ମୋତେ ବାକି ଟାଇମ୍ ମିଳିଲେ ମୁଁ ଶୋଇପଡ଼େ। ମୋତେ ଶୋଇବା ବହୁତ ପସନ୍ଦ। ଖାଇଦେବି, ଶୋଇପଡ଼ିବି। ଯଦି ଟିକେ ସମୟ ବି ପାଏ, ମୁଁ ଶୋଇପଡ଼େ, କାରଣ ମୋତେ ଶୋଇବାକୁ ବହୁତ ବହୁତ ହିଁ ଭଲ ଲାଗେ। ତ ଆପଣଙ୍କୁ କାହାକୁ ଭଲ ଲାଗେ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ଭଲ ଲାଗେ ଶୋଇବାକୁ। ଖାଇବା ଭୁଲିଯିବି, ହେଲେ ଶୋଇବାଟା ଭୁଲିଯିବି। ଶୋଇବା ମୋର ଅଲ୍ ଟାଇମ୍ ଫେଭରେଟ୍। ଦେଖନ୍ତୁ, ଏଇଟା ହେଉଛି ରଜ ଡ୍ରେସ୍, ଯେଉଁଟା ମୁଁ ଏତେ ଅଳସୁଆ ଯେ ଶୋଇ ଶୋଇକି ଆଜି ପର୍ଯ୍ୟନ୍ତ ତାକୁ ପ୍ୟାକିଂ କରି ରଖିପାରୁନି। ଏମିତି ଏମିତି ପଡ଼ିକି ପଦାରେ ହିଁ ରହିଛି, ଧୂଳି ହେଉଛି। ଆଉ ଭାବୁଛି ଆଜି ଯଦି ବ୍ଲଗ୍ କରୁଛି, ଆଜି ଟିକେ ରଖିଦେବି, କାମ କରିବି ବୋଲି ଜଣେଇବି। ମୋ ବୋଉ ହସୁଛି। କ'ଣ କରିବୁ ଆଉ? ରଜରେ ପିନ୍ଧିଲୁ, ତାକୁ ତିଆରି ବି କଲୁ, କ'ଣ କରିବୁ? ରଖିବୁ ଆଜି। ଆପଣମାନେ କିଛି କହିବେ? ବେକାର କିଣିକି ବା ପିନ୍ଧିଲୁ ନା ନା କଲୁ। ରଜରେ ଶୋଇଲୁ ଖାଲି ଗଧୁ ଭଳିଆ। ସୋ ମୁଁ ଆପଣମାନଙ୍କୁ ଆମ ବେଡ଼ରୁମ୍ ଦେଖୁଛି, ଏବେ ପୁରା ନିଟ୍ ଆଣ୍ଡ କ୍ଲିନ୍। ତ ମୁଁ ବ୍ଲଗ୍ କରିବି ବୋଲିକି ବହୁତ ଦିନରୁ ଭାବିଥିଲି, କିନ୍ତୁ କରିପାରୁନଥିଲି, କାରଣ କାମ ତ ଛାଡ଼, ଘର କାମ ଛାଡ଼, ସେ ମାଇନସ୍ କଥା। ତ ମୋତେ ମେନ୍ ହେଉଛି ମୋତେ ମୋ ନିଦ ହିଁ ପ୍ୟାରା। ତ ମୁଁ ଯେମିତି ଆପଣମାନଙ୍କୁ କହିଲି, ମୁଁ ନିଦ ପ୍ୟାରା। ନିଦ ପାଇଁ ମୁଁ କିଛି କରିପାରେ ନା। ତ ଯେତେବେଳେ ବସିଥିବି ଫ୍ରି ଟାଇମ୍ରେ, ମାନେ ନିଦ ହିଁ ଆସିଯାଏ। ମୁଁ କ'ଣ କରିବି ଯେ ଆଖି ପଡ଼ିବ, ଏମିତି ନିଦ। ମାନେ ଏତେ ଅଭ୍ୟାସ ହେଇଗଲାଣି ମୋର, ଅଭ୍ୟାସ ଖରାପ ହେଇଗଲାଣି। ତ ନିଦକୁ ମୁଁ କଣ୍ଟ୍ରୋଲ୍ କରିପାରେ ନା। ସବୁବେଳେ ଭାବେ ଆଉ ସବୁବେଳେ ଶୋଇପଡ଼େ। ଆଉ ଭାବିଲି ନା, କିଏ ଜଣେ କହିଥିଲେ, ପରିଶ୍ରମ କର, ନିଶ୍ଚୟ ଆଗକୁ ବଢ଼ିବ। ତ ଭାବୁଛି ଫାଇନାଲି ହିଁ ସେ ଦିନ ଆସିଗଲା। ତ ମୁଁ ଭାବୁଛି ଆଜିଠୁ ଯଦି ମୁଁ ମୋ ନିଦକୁ ବି ସାଇଡ଼୍ କରିବାକୁ ଚାହୁଁଛି, କାରଣ ସବୁଦିନ ଶୋଇବାଟା ଭଲ ନୁହଁ। ମାଇନସ୍ ମାନେ ଲୋକ, ସାଧାରଣତଃ ଲୋକ ତ 2 ଘଣ୍ଟା 3 ଘଣ୍ଟା ଦିନରେ ଶୋଉଥିବେ କି ଘଣ୍ଟେ କିଏ ଶୋଉଥିବେ। ତ ମୁଁ 12ଟାରୁ ଏମିତି 5-6 ଘଣ୍ଟା ବି ମୁଁ ଶୋଇପଡ଼ୁଛି ଦିନରେ। ତ ରାତିରେ ବି ସେମିତି ମୁଁ ଶୋଉ ଶୋଉ ନିଦ ଆସିଯାଉଛି। ତ ଏଇଟା ଭଲ ନୁହଁ ବଡ଼ି ପାଇଁ, ବ୍ରେନ୍ ପାଇଁ ବି ଭଲ ନୁହଁ। ତ ମୋ ବଡ଼ିରେ ବି ୱିକ୍ ୱିକ୍ ଲାଗୁଛି, ଭଲ ଲାଗୁନି, ମାନ୍ଦାଳିଆ ଲାଗୁଛି। ତ ଭାବିଲି ଏଇସବୁ ସମସ୍ୟା ଦୂର କରିବା ପାଇଁ ତାହେଲେ ମୁଁ ଭିଡ଼ିଓ ହିଁ ବନେଇବି। ଭିଡ଼ିଓ କଲେ ଗୋଟେ ଜିନିଷ ଆସିଯିବ, ତ ଆପଣମାନଙ୍କ ସହିତ ଭିଡ଼ିଓ ବି ହେଇଯିବ, ଆପଣମାନଙ୍କ ସହିତ କଥା ବି ହେଇଯିବ, ଆପଣମାନେ ମୋତେ ଚିହ୍ନିପାରିବେ ଆଉ ମୁଁ ଆପଣମାନଙ୍କୁ ଚିହ୍ନିପାରିବି। ତ ସେଥିପାଇଁ ଭାବିଲି ବ୍ଲଗ୍ଟି ଆଜିଠୁ ହିଁ ଷ୍ଟାର୍ଟ କରିବି। ତ ଦେଖାଯାଉ। ଜୟ ଜଗନ୍ନାଥ ମହାପ୍ରଭୁଙ୍କ ନାମରେ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଛି ଆଉ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିବ। ପୁଣି ଥରେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।